ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ଭକ୍ତର କାହାଣୀ ଶୁଣିବା। ସିଂହ ପୂଜାପଣ୍ଡା। ସେତେବେଳେ ବ୍ରହ୍ମରବାର ରାୟ ପୁରୀ ବାଲିସାହି ପୁରୁଣା ନଅରରେ ରହୁଥିଲେ। ସେ ସମୟର କଥା। ସେତେବେଳେ ବାଲିସାହିରେ ସିଂହ ପୂଜାପଣ୍ଡା ନାମରେ ଜଣେ ପୂଜାପଣ୍ଡା ରହୁଥିଲେ। ସେ ବଡ଼ ଧାର୍ମିକ ଆଉ ନିଷ୍ଠାପର ଥିଲେ। ସର୍ବଦା ଦାନ ଦରିଦ୍ରଙ୍କୁ ଭୋଜନ ଦେଉଥିଲେ। ସେ ମହାପ୍ରଭୁଙ୍କ ସେବା ସାରି ଦରିଦ୍ରଙ୍କୁ ଖାଇବାକୁ ଦେଇ ଘରକୁ ଫେରନ୍ତି। ତାଙ୍କ ଶ୍ରୀମନ୍ଦିରରେ ନୈଷ୍ଠିକ ଫୁଲ ବାହାରି ନ ଥିଲା। ଦିନକ କଥା, ସେ ମନ୍ଦିରରୁ ନୀତି ବଢ଼ାଇ ଯାହା ପାଇଥିଲେ, ଦରିଦ୍ର ଭୋଜନ କରାଇ ଘରକୁ ଫେରୁଥିଲେ। ବାଟରେ ମାଛ ବିକା ହେଉଥିଲା। ସେ ପିଲାମାନେ ଖାଇବା ଲାଗି ଖଣ୍ଡେ ମାଛ ଧରିଥିଲେ। ପାଇକମାନେ ପୂଜାପଣ୍ଡା ମାଛ ଧରିଥିବା ଦେଖି ଯାଇ ରାଜାଙ୍କୁ କହିଲେ। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, "ଏଡ଼େ ନିଷ୍ଠାପର ଲୋକ ମାଛ ଖାଉଛନ୍ତି! ପାଇକ ଯାଅ, ତାଙ୍କୁ ଏଠାକୁ ଡାକି ଆଣ।" ସିଂହ ପୂଜାପଣ୍ଡା ମାଛ ଖଣ୍ଡକ ଗୋଟେ ଗାମୁଛା ଭିତରେ ଗୁଡ଼ାଇ ପାଇକ ସାଙ୍ଗରେ ରାଜାଙ୍କ ପାଖକୁ ଗଲେ। ରାଜା ପୂଜାପଣ୍ଡାଙ୍କୁ ଦେଖି ହସି ହସି ପଚାରିଲେ, "ଠାକୁରଙ୍କ ନୀତି ବଢ଼ିଲନି?" ପୂଜାପଣ୍ଡା କହିଲେ, "ଗୁମୁ, ହଁ, ନୀତି ବଢ଼ାଇ ଘରକୁ ଯାଉଚି।" ରାଜା ପଚାରିଲେ, "ହାତରେ ଗାମୁଛା ଗୁଡ଼ାଇ କ'ଣ ଧରିଛନ୍ତି?" ହଠାତ୍ ପୂଜାପଣ୍ଡାଙ୍କ ତୁଣ୍ଡରୁ ବାହାରି ପଡ଼ିଲା, "ଗୁମୁ, ଆସିଲା ବେଳକୁ ଚନ୍ଦନକାଠ ଧରି ବିକ୍ରି କରୁଥିଲା, ତା' ପାଖରୁ ଏ ଚନ୍ଦନକାଠ ଖଣ୍ଡକ ଆଣିଚି।" ରାଜା ବଡ଼ ବଡ଼ ଆଖି କରି ପାଇକମାନଙ୍କ ଆଡ଼କୁ ଚାହିଁଲେ। ପାଇକମାନେ ପୂଜାପଣ୍ଡାଙ୍କ ଠାରୁ ଗାମୁଛା ଛଡ଼ାଇ ଫିଟାଇବାକୁ ଉଦ୍ୟମ କରନ୍ତେ, ପୂଜାପଣ୍ଡା ମନେ ମନେ ପ୍ରଭୁଙ୍କୁ ସୁଳନା କରି କହିଲେ, "ପ୍ରଭୁ ମୋର ଇଜ୍ଜତ ରକ୍ଷା କରନ୍ତୁ, ନଚେତ୍ ମୋର ପ୍ରାଣ ରହିବ ନାହିଁ।" ଭକତ ପାଛେ ନାହଁ ହରି, ରଖନ୍ତୁ ବିପଦ ଉଦ୍ଧାରି। ପାଇକମାନେ ଗାମୁଛା ଫିଟାଇ ଦେବାରୁ ଦେଖିଲେ, ମାଛଟା ଚନ୍ଦନକାଠ ପାଲଟି ଯାଇଛି। ରାଜା ରାଗରେ ପାଇକମାନଙ୍କୁ ଗାଳିଦେଲେ। ପୂଜାପଣ୍ଡା ପଚାରିଲେ, "ତୁମେ ମାଛ ଖାଅ?" ପୂଜାପଣ୍ଡା କହିଲେ, "ନା ଗୁମୁ, ଆମ ଘରେ ମାଇପି ପିଲାମାନେ ମାଛ ଖାଆନ୍ତି।" ସେହିଦିନଠାରୁ ରାଜା ପୂଜାପଣ୍ଡାଙ୍କୁ ଗୋଟେ ପୋଖରୀ ଆଉ ବଢ଼େଇ ଦାନ କଲେ, ଆଉ କହିଲେ, "ଏ ପୋଖରୀର ମାଛଗୁଡ଼ା ପିଲାଙ୍କ ପାଇଁ ନେବ। ମୁଁ ଜାଣେ ତୁମେ ଅତ୍ୟନ୍ତ ନିଷ୍ଠାବାନ। ଏ ପାଇକମାନେ ମୋତେ ଭୁଲରେ ପକାଇଥିଲେ।" ପୂଜାପଣ୍ଡା ମନେ ମନେ ସତ ପ୍ରମାଣ କରି ଘରକୁ ଫେରିଲେ। ସେହିଦିନଠାରୁ ତାଙ୍କୁ ମାଛ ପୂଜାପଣ୍ଡା ବୋଲି ସମସ୍ତେ ଡାକିଲେ। ଜୟ ଜଗନ୍ନାଥ। ଯଦି ଏହି ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।